ସୁକିନ୍ଦା ଥାନା ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟ ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭ ପୂର୍ବରୁ ଉକ୍ତ ଠିକାଦାର ମହୋଦୟ ଏକ କାର୍ଯ୍ୟସୂଚୀ ବୋର୍ଡ ତିଆରି କରି ବୋର୍ଡ ମାଧ୍ୟମରେ କାର୍ଯ୍ୟର ସମ୍ପୂର୍ଣ୍ଣ ତଥ୍ୟ ଦେବା କଥା କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି ନା ଅଛି କାର୍ଯ୍ୟସୂଚୀ ବୋର୍ଡ ନା ଅଛି ବାଇପାସ୍ ରୋଡ୍ ଏସବୁ କ'ଣ ଠିକାଦାର ଜାଣିନାହାନ୍ତି ନା ସବୁ ଜାଣି ଅଜଣା ଚାଉଳର ଭାତ ଖାଉଛନ୍ତି ଠିକାଦାର ଏହି ଠିକାଦାର ଜଣକ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରଥମେ ରାସ୍ତା କାମ କରିଥିଲେ ଏବେ ସାଇଡ୍ ୱାଲ କାମ କରୁଛନ୍ତି ଏ ସାଇଡ୍ ୱାଲ କାର୍ଯ୍ୟରେ ପ୍ରଥମେ ଚାରି ଇଞ୍ଚ ମେଣ୍ଟାଲିଂ କରିବା କଥା କିନ୍ତୁ ଏଠି ଚାରି ଇଞ୍ଚ ବଦଳରେ ଏକ ଇଞ୍ଚର ବି ମେଣ୍ଟାଲିଂ ହେଉନଥିବା ଦେଖିବାକୁ ମିଳୁଛି ଏହି ସାଇଡ୍ ୱାଲ କାର୍ଯ୍ୟରେ ସିମେଣ୍ଟ ବଦଳରେ ବ୍ୟବହାର ହେଉଛି ଡଷ୍ଟ ଗୁଣ୍ଡ ଏବଂ ଅଧିକ ପରିମାଣର ବ୍ୟବହାର ହେଉଛି ବାଲି ଠିକାଦାର ମହୋଦୟ ମନୋମୁଖୀ କାର୍ଯ୍ୟ ଚଳାଉଥିବା ବେଳେ ତଦାରଖ ପାଇଁ ଆସୁନାହାନ୍ତି ବିଭାଗୀୟ ଜେଇକି ଏସ୍ଟିଓ ଯାହା ଫଳରେ ନିର୍ମାଣ କାର୍ଯ୍ୟ ହେଉଛି ଅତି ନିମ୍ନମାନର ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା ହେଉଥିବା ବେଳେ ବିଭାଗୀୟ କର୍ମଚାରୀମାନେ ମୋଟା ଆଙ୍କର ଫିସ୍ ନେଇ ଠିକାଦାରଙ୍କୁ କରାଉଛନ୍ତି ମଲାମାଲ କ୍ୟାମେରା ସାମ୍ନାରେ ପାଟି ଚୁପ୍ କରି ମୁକ ପାଲଟି ଯାଇଛନ୍ତି ଉକ୍ତ ଠିକାଦାରଙ୍କ କର୍ମଚାରୀ তেবে তে দেখা উক্ত নির্মাণ কার্য তদারক কেবে আসুক বিভাগর জেই এবং এসটি এবং তদারক করে কেবোনুষ্ঠানি সময় লাইভ